मामा मामा आम सार कहले कि स्कूल 10 दिन पाई छुट्टी अच्छी। मामा सब पिला माने तंका अजा घर को छुट्टी रे बुलिया पाई जाउछंती। मामा मु भी जीवी बुलिया पाई मु अजा घर को आई को आउ माउसी को बहुत दिन अब मु देखिनी। अरे मा ट्विंकल तू जीवु जे हेले तू अजा घर जाई करिबु कोन। मामा मु रानु माउसी का सहित खेलिबी आ रानु माउसी कर मोर सब एडे भी बुलिया पाई जीवु। आउ मामा मु सोइला बेले आईंक ठारु भी सबुदिन गप शुणी। हौ ठीक अच्छे मा ट्विंकल काली झुनु दीदी तो अजा घर पट जंगल आड़े जाउछंती मु तांकु कहिदेबी से गला बेले तते सांगे नै पळेइबे। मु जानी थिली मो मामा मानी जीवे। मामा मो रानु माउसी का सहित अजा घर आंब बगीचा को बुलिया पाई जीवि। मामा मते आंब चटनी खाइबा को बहुत भल लागे। मो गेली झियाटा मा ट्विंकल तू काले जीवु अजा घर को बुलिया पाई। हौ मा ट्विंकल मु जाउची नदी की पानी पिया पाई सेठी की झुनु दीदी आसीबे। मु झुनु दीदी की कहि देबी से काले सकाळु आसी तते सांगरे नै जिवे। तापरे ट्विंकल रो मा मिनु चढ़े नदी आड़ को पळेई जाए। झुनु दीदी तमे नदी को केते बेळ ठारु आसिलणी। अरे मिनु मु आउ टिकिया पुरपुरु आसीली काले मो पीसी घर को बुलिया पाई जिवि तो सेथि पई टिके पळे आसीली। आज टिके भलसे गाधुआ पाधुआ करके टिके सफा सुथरा हे जिवि। झुनु दीदी मो ट्विंकल भी जिद करुची ता अजा घर को जीवा पाई। मो मा घर तम पीसी घर जंगल ले भी पड़ुची। झुनु दीदी तमे काली सकाळे गला बेले मो झियो ट्विंकल की टिके तम सांगरे नै जिवो। अच्छा हौ ठीक अछि मिनु तू काली सकाळे ट्विंकल की टिके रेडी करै दैथिबु। मु काली ट्विंकल को मो सांगरे नै जिवि ता अजा घर ताकु आगो छाड़ी देबी। तापरे मु मो पीसी घर को पळेइबी। तापरे संध्या हेबा को लागे मीनु चढ़े यो झुनु पारा निज निज घर को फेरी जानती। मामा नदी कूल झुनु आंटी तम सहित देखा हेले कि नहीं आउ तमे झुनु आंटी को कहिल कि नहीं मते नहीं जीवा पई सांगरे। हाँ रे मा ट्विंकल मु झुनु आंटी को कहि देछि से काली गला बेले तते सांगरे नहीं जीवे। मो मामा तो सबुटु भलो मामा। मामा मु काली मो सांगरे कोन नेकी जीवी अजा घर को। अरे मा ट्विंकल मु घरे किछि मीठा रखीछि तू गला बेले ताकु सांगरे नै जीवु। हौ मा ट्विंकल चल जल्दी आमे सोई पड़िबा राति भी बहुत हे गेलानी आ तते काली सकाळ भी जल्दी उठिबाकु पड़िबो। एमिति कथा हो माझे सोई पड़ंती राति पाही कोटे सुंदर सकाळ हे जाय। मीनु चढ़े आ ट्विंकल घर सामना रे बसी थांती तांको पाखकु झुनु पारा पळे आसे। अरे मा ट्विंकल चल जीबा मु तते तो अजा घर छाड़ी दे मो पीसी घर को पुणी मु जीवी। झुनु दीदी ये तो अजा घर को जीव बोली कल राति सारा भी सोईनी आउ मते भी ठीक से सुई देनी राति सारा। हौ मिनु डेरी हे गलानी आमु केबे बाहरिबा को पड़िबो। जियो ट्विंकल तू मो सहित उड़ी की जाई परिबु तो आउ टिके पर जोर रे खरा हे जीव नले तो अधा रास्ता रे थकी पड़ी कांदीबा को लागिबु। आंटी मते लागुची तमे थकी जीव आउ तमे कांदीबो। आंटी मु तमटु जोर रे उड़ी की जाई परिबी। हौ जियो ट्विंकल ए किछि मीठा अछि आकु नै कि तू झुनु आंटी सहित एबे बाहरि जा आउ आई को कहिबु आर मासरे मु बुलिया पई आसुची बोली। तापरे छुनु पारा ट्विंकल को निज सांगरे नै ट्विंकल ल अजा घर जंगल आड़ को बाहर जाए। एमिति बहुत बाट उड़ी उड़ी गला परे छुनु पारा टिके थकी जाए आउ छुनु पारा को भी जोरे सोस लागु थाए। से माने पानी पीबा पई गोटिए पोखरी पाखरे अटकी जानती। झुनु आंटी देखिला तो मु कौन कहुतिली तमे उड़ी उड़ी थकी जीव हेले मु बिल्कुल भी थकबिनी। हाँ रे झियो ट्विंकल मु सतरे तो थकी गली मु तो सहित तो उड़ी की जाई परलिनी। तापरे पानी पी सेठारु पळेई जानती। संध्या हेबा पूर्वरु ट्विंकल जाई ता अजा घरे पहुंची जाए। अरे मो गेली नातुणी तू भल रे आसिलु तो बाटरे किछि असुविधा हेनी तो आउ मो झियो मेनु केमिति अछि। हाय बाटरे मोर किछि भी असुविधा हेनी मु भल रे आसी पहुँची गली। आई मामा तमको बहुत मन पकाउछंती आउ ए मीठा भी देइछंती तम पई आउ माउसिंक पई। अरे मो गेली नातुणी मो आखि भी केबेटु छटपट होउछि तम दि जणु को देखिबा पई। अच्छा आई रानु माउसी कुआडे जाइछंती रानु माउसी कर कहीं देखा नहीं। अरे मा नातुणी तो माउसी एठी की कोठी की जाइछि एबे पळे आसीबो। से माने मिति कथा होथांती सेही समय रे
ଟୁଇଙ୍କିଲର ମାଉସୀ ରାନୁ ସେଠାକୁ ପଳେଇ ଆସେ। ରାନୁ ଚଢ଼େଇ ତା ମାଆର ସାନ ଝିଅ ହେଇଥିବାରୁ ବହୁତ କେହ୍ଲାରେ ବଢ଼ିଥାଏ। ସେଥିପାଇଁ ସେ ସବୁବେଳେ ସମସ୍ତଙ୍କୁ ନୀଚ ଦେଖେଇ ଅପମାନ କରେ। ମା, ଇଏ କିଏ? ଆମ ଘରେ ଆଗରୁ ମୁଁ କେବେ ବି ଆକୁ କାହିଁ ଦେଖିନଥିଲି। ଆରେ ମା ରାନୁ, ତୁ ଚିହ୍ନିଲୁ ଦେଖିଆ ଇଏ କିଏ ହେଇଥିବ ବୋଲି? ରାନୁ ମାଉସୀ, ତମେ ମତେ ସତରେ ଜାଣିପାରୁନ ନା ଜାଣିଶୁଣି ଏମିତି କହୁଛ? ତୋ ମୁହଁକୁ ଦେଖିଲେ ଲାଗୁଛି ତୁ ତ ଭିକ ମାଗିବା ପାଇଁ ଆସିଛୁ। ତୁ ଗୋଟେ ଗରିବ ଚଢ଼େଇ ଛୁଆଟା, ତୋ ଦେହରୁ ଖାଲି ଗନ୍ଧ ବି ଛାଡ଼ୁଛି। ଆରେ ରାନୁ, ତୁ ଏମିତି କ'ଣ କହୁଛୁ? ଇଏ ପରା ତୋ ମିନୁ ଦିଦିର ଝିଅ ଟୁଇଙ୍କିଲ। ଟୁଇଙ୍କିଲ ନା ଫୁଇଙ୍କିଲ, ତମେ କୋଉ ଦିଦି କଥା କହୁଛ ବା? ଯୋଉ ଦିଦି ଘର ଛାଡ଼ି ଚାଲି ଯାଇଥିଲା, ମୋ ମୁହଁକୁ ଟିକେ ଅନେଇ ନଥିଲା, ସିଏ ତମର ଝିଅ ହେଇଥାଇପାରେ, ହେଲେ ମୋର କେବେ ଦିଦି ହେଇପାରିବନି। ଏମିତି କଥା ଶୁଣି ଟୁଇଙ୍କିଲ ଆଶ୍ଚର୍ଯ୍ୟ ହେଇଯାଏ। ତା ମାଉସୀ ଠାରୁ ଏମିତି କଥା ଶୁଣିବ ବୋଲି ସେ କେବେ ବି ଆଶା କରିନଥିଲା। ଟୁଇଙ୍କିଲ ଘରୁ ଭାବିକି ଆସିଥିଲା କି ଛୁଟି ଦିନ ତକ ତା ଅଜା ଘରେ ରହି ତା ମାଉସୀ ସହ ଖେଳକୁଦ କରି କଟେଇ ଦେବ। ହେଲେ ଏଠିକି ଆସିଲା ପରେ ଟୁଇଙ୍କିଲ ସବୁ ଭାବନା ଭାବନାରେ ହିଁ ରହିଯାଏ। ଟୁଇଙ୍କିଲକୁ ବହୁତ ଭୋକ ଲାଗୁଥାଏ। ସେ ତା ଆଈ ତିଆରି କରିଥିବା ଖେଚୁଡ଼ି ଖାଇ ଶୋଇପଡ଼େ। ତାପରେ ରାତି ପାହି ଗୋଟେ ସୁନ୍ଦର ସକାଳ ହେଇଯାଏ। ମା, ମୁଁ ନଦୀ ଆଡ଼େ ଯାଉଛି, ମୋ ସାଙ୍ଗମାନଙ୍କ ସହିତ ଦେଖା କରି ପଳେଇ ଆସିବି। ଆରେ ମା ରାନୁ, ସନ୍ଦେଶ ପକ୍ଷୀ ଆସି ଖବର ଦେଇ ଯାଇଥିଲା, ଆଜି କୁଆଡ଼େ ବହୁ ଜୋରରେ ଝଡ଼ ବର୍ଷା ହବାର ଅଛି, ତୁ ଜାଣି ମା? ନାଇଁ ମୋ ମା, କିଛି ବି ହବନି, ଯଦି ବି ସେମିତି କିଛି ହୁଏ ଝଡ଼ ବର୍ଷା ହେବା ପୂର୍ବରୁ ମୁଁ ଘରକୁ ଫେରି ଆସିବି। ରାନୁ ମାଉସୀ, ଆଈ ଯଦି ମନା କରୁଛନ୍ତି ତମେ ତାହେଲେ ଯାଅନି, ଗୁରୁଜନ ମାନଙ୍କ କଥା ମାନିକି ଚଳିଲେ ଆମ ପାଇଁ ତ ଭଲ। ଆରେ ତୋର ତ ବେଶୀ ମୁହଁ ହେଇଗଲାଣି, ତୁ ଆମ ଘର କଥାରେ ମୁଣ୍ଡ ଖେଳିବ ତୋର କିଛି ବି ଦରକାର ନାହିଁ, ଆଉ ଦିନେ ଯେମିତି ଆମ ଘର କଥାରେ ତୁ ମୁଣ୍ଡ ନ ଖେଳିବୁ। ଏମିତି କହି ରାନୁ ଚଢ଼େଇ ସେଠାରୁ ପଳେଇ ଯାଏ। ରାନୁ ଚଢ଼େଇ ତା ସାଙ୍ଗମାନଙ୍କ ସହ ଦେଖା କରିବା ଖୁସିରେ ଜୋରେ ଉଡ଼ି ଉଡ଼ି ଯାଉଥାଏ। ସେହି ସମୟରେ ଜୋରେ ପବନ ବହିବାକୁ ଲାଗେ ଓ ତା ସାଙ୍ଗକୁ ଜୋରେ ବର୍ଷା ମଧ୍ୟ ହେବାକୁ ଲାଗେ। ରାନୁ ଚଢ଼େଇ ଯେତେ ଆଗକୁ ଉଡ଼ିଯିବା ପାଇଁ ଚେଷ୍ଟା କରେ, ଜୋରେ ପବନ ବହୁଥିବା କାରଣରୁ ସେ ଆଗକୁ ବିଲକୁଲ ବି ଉଡ଼ିପାରେ ନାହିଁ। ସେହି ସମୟରେ ଜୋରେ ପବନ ଆସି ରାନୁ ଚଢ଼େଇକୁ ଗୋଟିଏ ସିଚୁ ବୁଦା ଭିତରେ ପକେଇ ଦିଏ। ରାନୁ ଚଢ଼େଇ ଦେହରେ ସିଚୁ ଗଛର କଣ୍ଟା ସବୁ ଫୋଡ଼ି ହୋଇଯାଏ। ରାନୁ ଚଢ଼େଇ ଯେତେ ଚେଷ୍ଟା କଲେ ବି ସେ ସିଚୁ ବୁଦା ଭିତରୁ ବାହାରି ପାରେ ନାହିଁ। ହେ ଭଗବାନ, କେତେ ଜୋରରେ ଝଡ଼ ବର୍ଷା ହେଉଛି, ମୋ ଝିଅ ରାନୁ କେଉଁଠି କେମିତି ଥିବ କେଜାଣି? ମୁଁ ତାକୁ କେତେ ମନା କଲି ନ ଯିବା ପାଇଁ, ହେଲେ ସିଏ ମୋ କଥା ବିଲକୁଲ ବି ଶୁଣିଲାନି। ଆଇ, ମୁଁ ଯାଉଛି ମାଉସୀଙ୍କୁ ଘରକୁ ନେଇ ଆସିବି। ଆରେ ନାଇଁ ରେ ନାତୁଣୀ, କେତେ ଜୋରରେ ଝଡ଼ ବର୍ଷା ହେଉଛି, ତୁ କେମିତି ଯିବୁ ଯେ? ଆଇ, ମୋ ମାମା ମୋତେ ଭଲସେ ଉଡ଼େଇବା ଶିଖେଇଛନ୍ତି, ଆଉ ଏଇଟା ବି ଶିଖେଇଛନ୍ତି ଏଇ ଝଡ଼ ବର୍ଷାକୁ କେମିତି ସାମ୍ନା କରିହବ। ତାପରେ ଟୁଇଙ୍କିଲ ତା ମାଉସୀକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ପଳେଇ ଯାଏ। ଆଉ କିଛି ଦୂରରେ ଦେଖେ ତା ରାନୁ ମାଉସୀ ଗୋଟିଏ ସିଜୁବୁଦାର କଣ୍ଟା ଭିତରେ ପଡ଼ିଯାଇଛି। ସେ ବହୁତ ଚେଷ୍ଟା କରି ତା ମାଉସୀକୁ ସିଜୁବୁଦାରୁ ବାହାରକୁ ଆଣେ ଆଉ ଘରକୁ ବି ନେଇ ଆସେ। ରାନୁ ଚଢ଼େଇର ମା ରାନୁ ଚଢ଼େଇକୁ କିଛି ଔଷଧ ଖାଇବାକୁ ଦିଏ ଓ ତାପରେ ରାନୁ ଚଢ଼େଇର ଚେତା ଆସେ। ମା, ମୁଁ ଘରକୁ କେମିତି ଆସିଲି? ମୁଁ ତ ଜଙ୍ଗଲରେ ସିଜୁବୁଦା ମୂଳରେ ଫସି ଯାଇଥିଲି। ଆରେ ମା ରାନୁ, ମୁଁ ତତେ କେତେ ମନା କଲି ନ ଯିବା ପାଇଁ, ହେଲେ ତୋ ସାଙ୍ଗ ସହ ଦେଖା କରିବା ପାଇଁ ମୋ କଥା ନ ମାନି ତୁ ପଳେଇ ଗଲୁ। ଆଜି ଯଦି ଟୁଇଙ୍କିଲ ନଥାନ୍ତା ମୁଁ ତତେ ସବୁଦିନ ପାଇଁ ହରେଇ ଦେଇଥାନ୍ତି। ଟୁଇଙ୍କିଲ ପାଇଁ ଆଜି ତୁ ଗୋଟେ ନୂଆ ଜୀବନ ଫେରି ପାଇଛୁ। ଟୁଇଙ୍କିଲ, ତୁ ମୋତେ କ୍ଷମା କରିଦେ, ମୁଁ ତତେ ବହୁତ ଅପମାନ ଦେଇଛି, ହେଲେ ତୁ ସେ ଅପମାନକୁ କିଛି ମନରେ ନ ରଖି ତୁ ମୋ ଜୀବନକୁ ରକ୍ଷା କଲୁ। ଟୁଇଙ୍କିଲ, ତୁ ମୋତେ କ୍ଷମା କରିଦେ। ମା, ମାଉସୀ, ମୁଁ ତମକୁ ଗୋଟିଏ ସର୍ତ୍ତରେ କ୍ଷମା କରିବି, ତମେ ଯଦି ମୋତେ ସବୁଆଡ଼େ ବୁଲେଇ ନେବ ଆଉ ମୋ ସହିତ ଖେଳିବ ଆଉ ମୋତେ ଆମ୍ବ ଚଟଣି କରିକି ଖାଇବାକୁ ଦେବ, ତାହେଲେ ମୁଁ ତମକୁ କ୍ଷମା କରିଦେବି। ତାପରେ ଟୁଇଙ୍କିଲ ଛୁଟି ଦିନ ତକ ତା ମାଉସୀ ସହ ଖେଳକୁଦରେ କଟେଇ ଦିଏ ଓ ତାପରେ ନିଜ ଘରକୁ ଫେରିଯାଏ।
ଆଜି କାଳୁ କାଉ ଦାନା ଖୋଜି ଖୋଜି ବହୁତ ଦୂର ଯାକେ ଆସିସାରିଲାଣି। ଦିନ ସାରା ଦାନା ଖୋଜି ଖୋଜି କାଳୁ କାଉ ହାଲିଆ ହୋଇଗଲାଣି। ଆଜି କି ଦୁର୍ଭାଗ୍ୟ ମୋର, କେତେ କୁଆଡ଼େ ଦାନା ଖୋଜି ଖୋଜି ମୋ ଅବସ୍ଥା ବାର ବାଜିଗଲାଣି। ହେଲେ ମନ ପସନ୍ଦିଆ ଦାନା ଟିକେ ମିଳିପାରିଲାନି। ମୋ ଗୋରି ସିଆଡ଼େ ବସାରେ ମୋତେ ଅପେକ୍ଷା କରିଥିବ, ମୁଁ କିଛି ଦାନା ନେଲେ ମୋ ଗୋରି ଖାଇବ। ହେଲେ କ'ଣ କରିବି, ଶୋଷ ବି ଜୋରରେ ଲାଗିଲାଣି। କେଉଁ ନଦୀ ପୋଖରୀକି ପାଣି ପିଇ ଯିବା ପାଇଁ ମୋ ଦେହରେ ଆଉ ବଳ ଟିକେ ବି ନାହିଁ। ଏହାପରେ କାଳୁ କାଉର ନଜର ଦୂରରେ ଥିବା ଗୋଟିଏ ମାଠିଆ ଉପରେ ପଡ଼େ, ଆଉ କାଳୁ କାଉ ବହୁତ ଖୁସି ହୋଇଯାଏ। ଆରେ, ସେଠାରେ କ'ଣ ଗୋଟେ ମାଠିଆ ଥୁଆ ହେଇଛି, ମୋତେ ଲାଗୁଛି ମୋ ଶୋଷ ମେଣ୍ଟାଇବା ପାଇଁ ସେ ମାଠିଆ ଭିତରେ କିଛି ନା କିଛି ଗୋଟେ ଥିବ। ମୁଁ ଯାଉଛି, ଯାଇକି ଦେଖେ ସେ ମାଠିଆ ଭିତରେ କ'ଣ ଅଛି। ଆରେ, ଇଏ କ'ଣ, ଏ ମାଠିଆରେ ତ ପାଣି ଅଛି, ହେଲେ ବହୁତ ଅଳ୍ପ ପାଣି ଅଛି। ସେ ପାଣି ଯାଏ ତ ମୁଁ ଥଣ୍ଟ ପାଇବନି, ମୁଁ କେମିତି ପିଇବି ଏ ପାଣିକି। ଏପଟେ ଗୋରି କାଉ କାଳୁ କାଉକୁ ବସାରେ ଅପେକ୍ଷା କରି କରି ଶୋଇପଡ଼ିଥାଏ, ଆଉ ଏପଟେ ଜଙ୍ଗଲରେ କାଳୁ କାଉ ଶୋଷରେ ଆଉଟୁ ପାଉଟୁ ହେଉଥାଏ। କ'ଣ କରିବି ଏ ଭଗବାନ, କିଛି ବି ବୁଦ୍ଧି ବାଟ ଦିଶୁନି। ଏହା ପରେ କାଳୁ କାଉ ସେଇ ଜଙ୍ଗଲରେ ଥିବା ବନ ଦେବୀଙ୍କ ପାଖେ ଗୁହାରି କଲା, ମିନତି କଲା, ନିଜ ଦୁଃଖ ଜଣାଇଲା। ହେ ମା ବନ ଦେବୀ, ତମ ଚରଣରେ କୋଟି କୋଟି ଦଣ୍ଡବତ। ତମେ ତ ସଂସାରଟା ଯାକର ମା, ମଣିଷ ପଶୁ ପକ୍ଷୀ ସମସ୍ତଙ୍କୁ ବିପଦ ସମୟରେ ତମେ ଆସି ଛିଡ଼ା ହେଉଛ। ମୁଁ ଆଜି ମା ଗୋଟେ ବଡ଼ ବିପଦରେ ପଡ଼ିଛି, ଶୋଷରେ ମୋ ତଣ୍ଟି ପୁରା ଶୁଖିଗଲାଣି। ପାଣି ଟିକେ ଯଦି ନ ପିଇବି ମୋ ପ୍ରାଣବାୟୁ ଏଇଠି ଉଡ଼ିଯିବ। ମା, ତମେ କିଛି କର ମା। ଓ ବନଦେବୀ କାଳୁ କାଉର ଦୁଃଖ ନ ସହିପାରି ମାଠିଆର କିଛି ଦୂରରେ କିଛି ପଥର ରଖିଦେଲେ। ବନଦେବୀ ଚାହିଁଥିଲେ ମାଠିଆକୁ ପାଣିରେ ଭର୍ତ୍ତି କରିପାରିଥାନ୍ତେ, କିନ୍ତୁ ନା, ବନଦେବୀ ଚାହିଁଲେ କାଳୁ କାଉ ନିଜ ଉପଯୁକ୍ତ ବୁଦ୍ଧି ଓ ପରିଶ୍ରମ ବଳରେ ହିଁ ନିଜ ସମସ୍ୟାର ସମାଧାନ କରୁ। ଆରେ, ଏଠି ତ କିଛି ନଥିଲା, ଏତେ ଗୁଡ଼େ ପଥର କୁଆଡ଼ୁ ଆସିଲା। ଏହାପରେ କାଳୁ କାଉ ଦୂରରେ ଥିବା ସେଇ ପଥର ଖଣ୍ଡକୁ ଆଣି ମାଠିଆ ଭିତରେ ପକେଇଲା, ଓ ଧୀରେ ଧୀରେ ମାଠିଆର ପାଣିର ସ୍ତର ଉପରକୁ ଉଠିଲା, ଓ କାଳୁ କାଉ ପାଣି ପିଇ ମନ ଖୁସିରେ ଉଡ଼ିଗଲା। ତାପରେ କାଳୁ କାଉ ନିଜ ବସାକୁ ଫେରି ଆସେ। ହୋ କାଳୁ, ତମେ କୁଆଡ଼େ ଯାଇଥିଲ ବା, ଦିନ ଆସି ସରିବା ଉପରେ ହେଲାଣି, ତମେ ଏବେ ଫେରୁଛ। ଭୋକରେ ମୋ ମୁଣ୍ଡ ପୁରା ଚକିରି ଖାଇଲାଣି, ମତେ ତ ଲାଗିଲା କି ତମେ ସାଡ଼େ କୁଆଡ଼େ ବାହା ହେଇକି ସାଡ଼େ କୁଆଡ଼େ ରହିଗଲ ବୋଲି। ଜାଣିଲୁ ଗୋରୀ, ତୋର ଏ ବାଜେ କଥା ବନ୍ଦ କର, ମୋ ଭାଗ୍ୟ ଭଲ ବୋଲି ମୁଁ ଆଜି ବଞ୍ଚିକି ଆସିଲି, ନହେଲେ ତୁ ସବୁଦିନ ପାଇଁ ବିଧବା ହେଇଯାଇଥାନ୍ତୁ। ଓ ଗୋରୀ କାଉକୁ ସବୁ କଥା କହିବାକୁ ଲାଗେ। ହେଇଟି କାଳୁ, ତମେ ସତ କହୁଛ ନା କ'ଣ, ସେପଟେ ଜଙ୍ଗଲରେ ବନଦେବୀ ଅଛନ୍ତି ଆଉ ଡାକିଲେ ଓ କରୁଛନ୍ତି, ମୋର କାହିଁ ବିଶ୍ୱାସ ହଉନି। ଆଲୋ ହଁ ଲୋ ଗୋରୀ, ସତରେ, ନହେଲେ ମୁଁ କ'ଣ ଆଜି ବଞ୍ଚିକି ଫେରିଥାନ୍ତି। ହେଇଟି କାଳୁ, ଆମ ବାହାଘର ତ ବହୁତ ବର୍ଷ ହେଇଗଲାଣି, ହେଲେ ଆମର ଏଯାଏ ପିଲା ଛୁଆ ଗୋଟିଏ ବି ହେଇନି। ଏଇ ପାଖ ପଡ଼ିଶା ପକ୍ଷୀମାନେ ମୋତେ ଖାଲି ଦେଖିଲେ ଟାଇଟା ପରା କରୁଛନ୍ତି, ମୋତେ ବହୁତ ବାଧୁଛି। ଆମେ ଗୋଟେ କାମ କଲେ ହୁଅନ୍ତାନି, ଆମ ଦୁଃଖ ନେଇକି ସେ ବନଦେବୀଙ୍କୁ ଜଣେଇଲେ ଭଲ ହୁଅନ୍ତାନି। ହଁ ଗୋରି, ତୁ ଠିକ କହିଛୁ, ଆମେ ଆମ ଦୁଃଖ ନେଇ ସେ ବନଦେବୀଙ୍କୁ ଜଣେଇବା, ସେ ବନଦେବୀ ଆମ ଦୁଃଖ ନିଶ୍ଚୟ ଶୁଣିବେ। ଏମିତିରେ କିଛି ଦିନ ବିତିଯାଏ। ଗୋରିକାଉ ଓ କାଳୁ କାଉ ବାହାରନ୍ତି ବନଦେବୀଙ୍କ ପାଖକୁ, ଓ ସାଥିରେ କଦଳୀ ଓ ନଡ଼ିଆ ଆଦି ଭୋଗ ନେଇଥାନ୍ତି। ସେମାନେ ବନଦେବୀଙ୍କ ପାଖେ ପହଞ୍ଚି ସାରିଥାନ୍ତି। ସେଠାରେ ଗୋରିକାଉ ବନଦେବୀଙ୍କୁ କେତେ କାକୁତି ମିନତି ହୁଏ ଓ ପୂଜା କରେ। ଏ ମା ବନଦେବୀ, ଆମ ବାହାଘର ବହୁତ ବର୍ଷ ହେଇଗଲାଣି, ହେଲେ ଆମ କୋଳରେ ଛୁଆଟିଏ ବି ନାହିଁ, ଏଥିପାଇଁ ମୋତେ ବହୁତ ଟାହିଟା ପରା ଶୁଣିବାକୁ ପଡ଼ୁଛି। ହେ ମା ବନଦେବୀ, ତମେ ଆମ ଦୁଃଖ ଦୂର କର। ଏହା ପରେ କାଳୁ ଓ ଗୋରୀ ବନଦେବୀଙ୍କୁ ପ୍ରଣାମ କରି ନିଜ ବସାକୁ ଫେରି ଆସନ୍ତି, ଓ କିଛି ଦିନ ପରେ ଗୋରୀ ଗର୍ଭବତୀ ହୁଏ ଓ ଅଣ୍ଡାଟିଏ ଦିଏ। ସତରେ ଗୋରୀ, ମା ବନଦେବୀ ଆମ ଡାକ ଶୁଣିଛନ୍ତି। ହଁ କାଳୁ, ତମେ ସତ କହୁଛ, ମା ବନଦେବୀ ଆମ ଡାକ ଶୁଣିଛନ୍ତି ଆଉ ଆମ ଦୁଃଖକୁ ବି ଦୂର କରିଛନ୍ତି। ଆମ ଅଣ୍ଡା ଭିତରୁ ଛୁଆ ବାହାରିଲା ପରେ ଆମେ ସମସ୍ତେ ଯାଇ ମାଆଙ୍କ ପାଖରେ ଗୋଟେ ବଡ଼ ପୂଜାଟିଏ କରି ଆସିବା। ଗୋରୀ କାଉ ଅଣ୍ଡା ଦେବା କଥା ଜଙ୍ଗଲର ସବୁ ପକ୍ଷୀମାନଙ୍କ ପାଖରେ ପହଞ୍ଚି ସାରିଥାଏ। ଆଇଲୁଣି କି ରାନୁ, ସେ କାଳୁର ସ୍ତ୍ରୀ ଗୋରୀ କାଉ ନୁହଁ, ସେ କୁଆଡ଼େ ଅଣ୍ଡା ଦେଇଛି। ହଁ ସତରେ ନା କ'ଣ, ଏ ଅସମ୍ଭବ ସମ୍ଭବ କେମିତି ହେଲା ଯେ? ଏ ଜାଣିଲ ମା, ଏ କାଳୁ କାଉଟି ତ ଜମା ବି ଭରସା ନାହିଁ, ସେ ନହେଲେ ଆଉ କୋଉ ଚଢ଼େଇର ଅଣ୍ଡାକୁ ଚୋରି କରି ନେଇ ଆସିଥିବ। ହଁ ହଁ ଜିନୁ ଭଉଣୀ, ତମେ ପୁରା ଠିକ କଥା କହିଲ,
କିନ୍ତୁ ଆଉ କିଛି ଦିନ ପରେ ସତ କଥା ନିଶ୍ଚୟ ଜଣା ପଡ଼ିଯିବ। କିଛି ଦିନ ପରେ ଗୋରୀ କାଉର ଅଣ୍ଡାରୁ ଗୋଟିଏ ସୁନ୍ଦର ଛୁଆଟେ ବାହାରି ଆସେ। ଏହା ଦେଖି ସବୁ ପକ୍ଷୀମାନେ ଆଶ୍ଚର୍ଯ୍ୟ ହୁଅନ୍ତି। ଆରେ ଆରେ ଛୁନୁ ଭଉଣୀ, ଏଇ ଦେଖ, ଏ ତ ସତରେ ଗୋରୀ କାଉ ଓ କାଳୁ କାଉର ଛୁଆ। ହଁ ରାନୁ, କିନ୍ତୁ ଏ ଅସମ୍ଭବ ସମ୍ଭବ କେମିତି ହେଲା? ଚାଲ ଆମେ ଦି ଜଣ ମିଶି ଗୋରୀ କାଉକୁ ପଚାରିବା। ଆରେ ଗୋରୀ ଭଉଣୀ, ତୁମେ ମାଆ ହେଇଛ ଶୁଣି ଆମକୁ ବହୁତ ଖୁସି ଲାଗିଲା, କିନ୍ତୁ ଆଜି ଯାକେ ଯୋଉ କଥା ସମ୍ଭବ ହେଇପାରୁନଥିଲା ସେ କଥା ଏତେ ଜଲ୍ଦି କେମିତି ସମ୍ଭବ ହେଲା? ଦୟାକରି କିଛି ନ ଭାବି ଆମକୁ ଯଦି କୁହନ୍ତା ଆମେ ଖୁସି ହୁଅନ୍ତୁ। ଗୋରୀ କାଉ ମଧ୍ୟ ମନରେ କିଛି ନ ରଖି ରାନୁ ଓ ଛୁନୁର ବହୁତ ସୁନ୍ଦର ଚର୍ଚ୍ଚା କରେ ଓ ସେମାନଙ୍କୁ ନିଜ ସହ ଘଟି ଯାଇଥିବା ସମସ୍ତ ଘଟଣା କହିବାକୁ ଲାଗେ ଓ ସେମାନଙ୍କୁ ମଧ୍ୟ ଅନୁରୋଧ କରେ ସବୁ ପକ୍ଷୀମାନେ ଯଦି ମିଶି ଆରପଟ ଜଙ୍ଗଲରେ ଥିବା ବନଦେବୀଙ୍କୁ ଯାଇ ପୂଜା କରନ୍ତି ତାହେଲେ ଜଙ୍ଗଲରେ ଥିବା ପକ୍ଷୀମାନଙ୍କର କିଛି ବି ଅସୁବିଧା ରହିବନି। ତାପରେ ଛୁନୁ ଓ ରାନୁ ସେଠାରୁ ଆସି ଜଙ୍ଗଲର ସମସ୍ତ ପକ୍ଷୀଙ୍କୁ ଏ ଖବର ଦେଇଦିଅନ୍ତି ଓ ଗୋଟିଏ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ ହୁଏ। ତାପରେ ଗୋଟିଏ ସୁନ୍ଦର ସକାଳେ ଆସେ ଓ ସମସ୍ତେ ମିଶି ବାହାରନ୍ତି ବନଦେବୀଙ୍କୁ ପୂଜା କରିବା ପାଇଁ। ସତରେ ରାନୁ, ଆଜି ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଆମେ ସମସ୍ତେ ମିଶି ଗୋଟିଏ ଭଲ କାମ କରିବାକୁ ଯାଉଛେ। ହଁ ଝୁନୁ ଭଉଣୀ, ସତରେ ବହୁତ ଖୁସି ଲାଗୁଛି, ଏସବୁ ତ ଗୋରୀ ଭଉଣୀ ଆଉ କାଳୁ ଭାଇଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି। ତାପରେ ସମସ୍ତେ ମିଶି ବାହାରନ୍ତି ବନଦେବୀଙ୍କ ପାଖକୁ ଓ ସେଠାରେ ବହୁତ ଧୁମଧାମରେ ପୂଜା କରି ବନଦେବୀଙ୍କ ଆଶୀର୍ବାଦ ନେଇ ନିଜ ଜଙ୍ଗଲକୁ ଫେରି ଆସନ୍ତି ଓ ସେହିଦିନ ଠାରୁ ଜଙ୍ଗଲରେ ସମସ୍ତ ପକ୍ଷୀ ଖୁସିରେ ରହିବାକୁ ଲାଗନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିଟାକୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ଭିଡିଓରେ।